ଚାଷୀ ଦୁଃଖ କେତେବେଳେ ମଡ଼ି କେତେବେଳେ ବର୍ଷା କେତେବେଳେ ରୋଗ ପୋକ ଚାଷୀଙ୍କୁ ଘାରିଛେ ଅଜଣା ରୋଗର ଡର ହିସାବ କରିକିନା କ୍ଷତିପୂରଣ ଦାବି ନୂଆପଡ଼ା ଜିଲ୍ଲାର 80% ଲୋକ ଚାଷ କାମ ଉପରେ ନିର୍ଭର କରସନ୍ ଗଲା 3 ବର୍ଷ ଧରିକିନା କମ୍ ବର୍ଷା ଲାଗି ମଡ଼ି ଦେଖାଦେଇଥିଲା ହେଲେ ଇଥର ଭଲ ବର୍ଷା ହେବା ନୁ ଭଲ 2 ପଇସା ରୋଜଗାର କରବାର ଆଶା ରଖିଥିଲେ ହେଲେ ଅମଲ ସମିଆନି ଅଜଣା ପୋକ ଲାଗି ଧାନ ସବୁ ନଷ୍ଟ ହେବାକେ ଲାଗିଛି କାଣା ରୋଗ ଲାଗ୍ଲା କେନ୍ତା ଯେ କିଛି ଜଣା ନାଇଁ ପଡ଼୍ବାର୍ ମେଡ଼ିସିନ୍ ପତ୍ର କିଣିକିନା ଆଣୁଛୁଁ ବିଲକୁଲ କାମ ନାଇଁ ଦେବାର୍ ତାପରେ ଆମେ ଯେନ୍ଟା ଲାଗ୍ ବୁଡ଼ି କରିକିନା ଆମର୍ ଗୋଲା ଘରେ ଲୋନ୍ଟା କରାହେଇଛେ ଟୋଟାଲ୍ ଆମର 8 ଜଣ ପରିବାର ଯେନ୍ ଅଛନ୍ ମୋର ପିଲା ଛୁଆ ଫ୍ୟାମିଲି ଯେନ୍ଟାକି ଚଲ୍ବାର୍ ଲାଗି ବହୁତ ଅସୁବିଧା ସେଥିର୍ଲାଗି ପ୍ରଶାସନକେ ଆମେ ଗୁହାରି କରୁଛୁଁ ଯେ ଯେନ୍ତା କରି ବି ଆସିକିନା ସେମାନେ ଇନକ୍ୱାରି କରୁନ୍ ଇନକ୍ୱାରି କଲା ପରେ ଦେଖୁନ୍ କାଣା ହେଇଛେ କାଣା ନାଇଁ ତାପରେ କିଛି ବି ଆମକେ ସବସିଡ଼ି ଆକାରରେ ସହଯୋଗ ନେଇ ଦେଲେ ଚଲ୍ବାର୍ ବି ବିଲକୁଲ ଆଉ ଆମର ଉପାୟ ନାଇଁ ନା ଏଡ଼େ କଷ୍ଟରେ ଚାଷ କରିଥିଲି ଆଜ୍ଞା ସବୁ ଖତ କେଜରା ବି ଉଦ୍ଧାର ବ୍ୟାଡ଼ କରି ଆଣିଥିଲି 2-4 ଏକର ଜମିନ ପୁରା ପୁଡ଼ିଗଲା ମୋର କୁଟୁମ୍ ଆର୍କେ ଆଡ଼ୁ ପୁଷ୍ମି ଔଷଧ ପତର କରି ହାରିଗଲି ଆଜ୍ଞା ଏହାଦେ ଲାଷ୍ଟ ଟାଇମ୍ରେ ଏଇଟା ପୁଡ଼ି ଯାଉଛି ସେଥି ଆର୍ କିଛି ଉପାୟ ନେନ ଔଷଧ ମାଦି କରି ଦେଖ୍ଲୁ ବି ନି କାମ ଦେବାର୍ ଯେ ସରକାର ତରଫରୁ ଆମକେ କିଛି ସୋସାଇଟି ହିସାବରେ ବିହନ ପାତରର ଯୋଗାଯୋଗ ଆନି କଲେ ଆମେ କେନ ଆଡ଼ୁ ଚଲି ପାର୍ମୁ ଆଜ୍ଞା ବାକି ଆମର ଧାନ ବି ହେନ୍ତା ହେଇଯାଇଛେ କିଛି ବଙ୍ଗି ସଙ୍ଗୀ ଲାଗିଛେ ଯେ ବାଡ଼ୁନ୍ ଭଳିଆ ହେଇଯାଉଛେ ଧାନ ଆଉ କେନ୍ କୃଷି ଗ୍ରାମ ସେବକ ଫେବକ ବି ଦେଖିନି ଆସ୍ବାର୍ ନା କିଛି ନାହିଁ ଆମେ କର୍ଜା ବାଡ଼ି କରି କରି ଏତେ ବିହନ ତେଜାନେ ଆଣିକରି ଔଷଧ ପତର ସବୁ ମାରୁଛୁଁ ସେ ଆଉ କିଛି କାମ ଦେଲା ନାହିଁ ନୂଆପଡ଼ା ଜିଲ୍ଲାର କୋମନା ବଡ଼େନ ସିନାପାଲି ଖରିଆର ଆର୍ ସଦର ବ୍ଲକର ଭିନ୍ ଭିନ୍ ଜାଗା ନେଇ ୟାଚିନ୍ ରୋଗର ଡର ଲାଗିଛେ ଇଥିଲାଗି 100 ହେକ୍ଟର ଚାଷ ଜମି ନଷ୍ଟ ହେବାକେ ବୟଲାନ କୃଷି ବିଭାଗ ଆଡ଼ୁ ଉଷ ଦେବାର ସଙ୍ଗେ ନଷ୍ଟ ଧାନର ହିସାବ କରିକିନା କ୍ଷତିପୂରଣ ଦେବାକେ ଦାବି କରିଛନ୍ ଚାଷୀମାନେ ସେଡ଼େଇ ବାବଦନେ ପଚରାବାନୁ ପୋକ ଲାଗି ଅଞ୍ଚଳମାନଙ୍କେ ସଚେତନ କରାଯାଉଛେ ଆର୍ ଚାଷୀଙ୍କୁ ସରକାରୀ ଉଷ ଦେବାର ବ୍ୟବସ୍ଥା କରିଛୁ ବୋଲି କହିଛନ୍ ଜିଲ୍ଲା କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା ଆମର ଧାନ ବାହାରବାର ସମୟ ନେ କାଁ ରୋଗ ଗୋଟେ ଲାଗିଯାଇଛେ ଯେ କିଛି ଆମେ ଜାଣି ନେଇ ପାର୍ବାର୍ ଅନେକ ଔଷଧ ପତର ଆଣିକରି ଦଉଛୁଁ ଫିର୍ ବି କାମ ନେଇ ଦେବାର୍ କିନ୍ତୁ ମୋର ଭଳିଆ ଗୋଟେ ବୋଲିକିରି ନେଇ ଆମର ଗାଁର କମ୍ସେ କମ୍ 40-50 କିଷାନର ସେନ୍ତା ଆଖା ଅବସ୍ଥା ହେଇଛେ ତ ଏଇଟାକେ ଯଦି ଆମର କୃଷି ବିଭାଗ ଆସିକରି ଟିକେ ତଦନ୍ତ କରତେ ବେଲେ ଭଲ ହେଇଥିତା ସାର୍ ତ କିଛି ବି କୌଣସି ମେଡ଼ିସିନ୍ ପତର କି କିଛି ବି ଗୋଟେ ଆମକେ ଆର୍ଥିକ ସହଯୋଗ ଯଦି ଦେଇଥିଲେ ଟିକେ ଭଲ ହେଇଥିତା ସାର୍ ଏଇଟା ଗୋଟେ ଆମର ଅଛି ପୋକ ସେଇଟା ହେଉଛି BPH ବ୍ଲାଉଣ୍ଡ ପ୍ଲାଣ୍ଟ ଉପର ବା ତାକୁ ଯାହା ଆମେ କହୁଛୁ ଯେ ମାଟିଆ ଗୁଣ୍ଡି ପୋକ ଏଲିୟର ଧାନ ହେଉଛି ସେ ଫସଲରେ ଲାଗିନି ଯେଉଁଟା ଆମର ଲଙ୍ଗ ଡ୍ୟୁରେସନ୍ ଧାନ ଯେଉଁଟା ଖରିଫ ପାଡ଼ି କହୁଛୁ ସେଇଟାରେ ପ୍ରାୟ ପ୍ରତ୍ୟେକ ବ୍ଲକରେ କିଛି କିଛି ଆମର ହେକ୍ଟର ଲାଗିଛି ସବୁ ଗାଁରେ ବି କୃଷକ ସାଥୀ ଏବଂ ଭିଡ଼ଲମାନେ ଯାଇ ଚାଷୀ ଭାଇମାନଙ୍କୁ ଆୱାରନେସ୍ କରାଉଛନ୍ତି ଏବଂ ଆମେ ସଫିସିଏଣ୍ଟ ପରମିଟ୍ ରଖିଛୁ ତାକୁ DBT ମୋଡ଼ରେ ସେମାନେ 50% ଇଏରେ ଯାଇ ଔଷଧ ନେଇ ପକାଉଛନ୍ତି କେବେ କମ୍ବା ଚାଷୀର ଦୁଃଖ କେତେବେଳେ ମଡ଼ି କେତେବେଳେ ବର୍ଷା ତ ଆର୍ କେତେବେଳେ ରୋଗ ପୋକ ସବୁବେଳେ ଚାଷୀଙ୍କୁ ଘାରିଛେ ଭିନ୍ ଭିନ୍ ସମସ୍ୟା ଡର ଠିକ୍ ସମୟରେ ଚାଷୀଙ୍କର କ୍ଷୟକ୍ଷତି ଆକଳନ କରିକିନା କ୍ଷତିପୂରଣ ଦେବାକେ ଦାବି କରୁଛନ୍ ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍